ଖରା ଯାଇ ବର୍ଷା ଆସିବାକୁ ବସିଲାଣି, ହେଲେ ସରିଲାନି ଜଳ କଷ୍ଟ। ରାତି ପାହିଲେ ଏଠି ପାଣି ଚିତା, ଗରା ବାଲ୍ଟି ଧରି ବାହାରି ପଡ଼ନ୍ତି ମହିଳାଙ୍କଠୁ ଆରମ୍ଭ କରି ବୃଦ୍ଧା ଛୋଟ ଛୋଟ ପିଲା। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର ଟଙ୍କାମାଲ ଗାଁ 800ରୁ ଅଧିକ ଲୋକ ବସବାସ କରନ୍ତି, ହେଲେ ପିଇବା ପାଇଁ ଅଛି ଗୋଟିଏ ମାତ୍ର ନଳକୂପ, ସେଥିରୁ ପୁଣି ଫ୍ଲୋରାଇଡ୍ ମିଶ୍ରିତ ଲାଲ ରଙ୍ଗର ପାଣି ବାହାରୁଛି। ତଥାପି ଏହି ପାଣି ପିଇଥାନ୍ତି ଲୋକେ। ପ୍ରତିଦିନ ନଳକୂପ ଆଗରେ ଭିଡ଼ ଜମେ, ଜଳ ଟୋପାଏ ଲାଗି ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନା ସାହାଯ୍ୟରେ ଓଭର ଟ୍ୟାଙ୍କର କରି ଜଳ ଯୋଗାଣ କରାଯାଇଥିଲା, ହେଲେ କିଛି ଦିନ ପାଣି ଦିଆଗଲା ଓ ଏବେ ତାହା ଅଚଳ ହୋଇ ପଡ଼ିଛି। କେଉଁଠି ପାଇପ୍ ଫାଟି ଯାଇଛି ତ ଆଉ କେଉଁଠି ପାଣି ଟ୍ୟାପ୍ ଭାଙ୍ଗିଗଲାଣି। ଆମେ ରାତି 10 ବଜା ନୁହଁ, ସକାଳେ 7 ବଜା ନହେଲେ ଆସିକରି ପରା ଭୟ ଲୋକ ଜଗିଆ ବସୁ, କେହି ରନ୍ଧା କେହି ବଟା ପାଣିର ତକ ଦି ପେନ୍ ନିନେଲେ ଆମେ ଖେମୁ କେ। ନଳକୂପ ଗୋଟେ ଅଛି ବି ଗୋଲା ପାଣି ଏନା ଆଜ୍ଞା, କ୍ଷେତ୍ରା ବାହାରୁଛେ ଗୋଟେ ନଳରେ ଗାଁ ସାରା ଲୋକ ହେ କ୍ଷେତ୍ରା ପାଣିକେ ନେଉଛୁ ଆର୍ ଖୁଛୁ ଆଜ୍ଞା। ବୋଟ୍ ମାନେ ମାଗି ଆସ, ତମର ଗାଁକେ ବୋର୍ ଖୋଦେଇ ଦେମୁ, ତମର ଗାଁକେ ପେନ୍ ଦେମୁ ବଲସତ, ଆର୍ ବୋଟ୍ ଦି ସାରିଲେ ଆଜ୍ଞା ମାନେ ଗଲେ ଆମର ଗୁହେର ନେଇ ଶୁନତ। ସେପଟେ ଏ ସମ୍ପର୍କରେ ନୂଆପଡ଼ା ପିଡି ଡିଆର୍ଟିଏ ନବୀନ ପଟେଲଙ୍କୁ ପଚାରିବାରୁ ସେ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଆମର ଗାଁରେ ନଳକୂଆ ବି ବନ୍ଦ ହୋଇଗଲା ଆଜ୍ଞା, ତିନିଟା ଖରାପ ହୋଇଗଲା, ଗୋଟେ ନଳକୂଆ ଚାଲୁଛେ ଆର୍ ଗୋଟେ ନଳକୂଆ ତିନିଟା ବସ୍ତି ଅଛି ଆଜ୍ଞା, ତିନିଟା ବସ୍ତି ଅଛି, ତିନିଟା ବସ୍ତି ଲୋକ ଆଜ୍ଞା ଗୋଟେ ନଳକୂଆରେ ଆମେ ପେନ୍ ଖାଉଛୁ। ମୁଁ ନଙ୍ଗଲ ବର୍ଡ଼ର ଟିକେ ସ୍କାର୍ସିଟି ଏରିଆ ବୋଲିକି ତ ମୁଁ ଜାଣିଛି, ଆଉ ସେଇଠି ବର୍ଷ ସବୁ ଯେଉଁ ଯେଉଁ ଜାଗାରେ ଅଛି ଆମର ଟ୍ୟୁବୱେଲ୍ ଖୋଲନ ଚାଲିଛି, ନଙ୍ଗଲ ବୋର୍ଡ଼ର ଯେଉଁ ପାଣି ପି ଡବ୍ଲ୍ୟୁ ଏସ୍ ସ୍କିମ୍ରେ ଯେଉଁଟା ହେଇଛି ଏଇଟା କ'ଣ ପାଇଁ ଡିଫଙ୍କସନ୍ ହୋଇଛି ମୁଁ ଏଜୁକେଟିଭ୍ ସଙ୍ଗେ ଡିସ୍କସ୍ କରିବି, ଏବଂ ଇମିଡ଼ିଏଟ୍ ଯଦି ତା'ର ରେଷ୍ଟୋରେସନ୍ ହୋଇପାରିବ କରିବ, ନହେଲେ ତାଙ୍କୁ ପାଣିର କୌଣସି ଜାଗାରେ ଅସୁବିଧା ହେବନି। ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବି ଆମକୁ ଅର୍ଡ଼ର କରିଛନ୍ତି କି ୱର୍ଷ୍ଟ କେସ୍ରେ ଟ୍ୟାଙ୍କର ବ୍ୟବସ୍ଥା କରାଯାଇକି ସେଟାକୁ ପାଣି ଯୋଗାଇ ଦିଆଯିବ। ଏବେ ନଜର ପକାନ୍ତୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ପାଣି ସମସ୍ୟା ଉପରେ। ତନ୍ତଗାଡ଼ ଗାଁରେ ରୁହନ୍ତି ପାଖାପାଖି 600 ଲୋକ। ଗାଁରେ 5ଟି ନଳକୂପ ଥିଲେ ମଧ୍ୟ 3ଟି ଅଞ୍ଚଳ ବ୍ୟବହାର ଉପଯୋଗୀ ନୁହଁ। 3ଟି ନଳକୂପର ପାଣି ଗ୍ରାମବାସୀ ବ୍ୟବହାର କରୁଥିଲେ ମଧ୍ୟ ସେଥିରୁ ଲୁହା ଗୁଣ୍ଡ ସହ ପୋକ ବାହାରୁଥିବା ଗ୍ରାମବାସୀ କହିଛନ୍ତି। 10 ବର୍ଷ ପୂର୍ବରୁ ସରକାରଙ୍କ ଯୋଜନା ମୁତାବକ ଡିପ୍ ବୋରୱେଲ୍ ଖୋଳାଯାଇ 8ଟି ଟ୍ୟାପ୍ ଲଗାଯାଇଥିଲେ ମଧ୍ୟ 1.5 ମାସ ହେବ ଅଚଳ ହୋଇପଡ଼ିଛି ବୋଲି ଗ୍ରାମବାସୀ କହିଛନ୍ତି। ଆଜ୍ଞା, ଏ ପାଣି ଆଣିଲେ ସେଥିରେ କେଞ୍ଚୁଆ ବାହାରୁଛେ, ଏଇଟା ଗୁଣ୍ଡ ଏକ ବାହାରୁଛେ, ତାପରେ କାଁ ବୋଲୁଛନ୍ ଯେ ପାଣି ପିଇକିରି ଲୋକ ବହୁତ କିଡ଼ନୀ ବି ଖରାପ ହେଲା, କେତେ ଲୋକ ମେଡ଼ିସିନ୍ ଖାଉଛ, ଏବେ ବର୍ତ୍ତମାନ ମେଡ଼ିସିନ୍ ଖାଉଛନ୍, ତାପରେ କାଁ ବୋଲୁଛନ୍ ଯେ ଇଏ ଗରିଆ ଭିତରକୁ ରଚି ଯାଉଛେ, ପାଣି ନେଲା ପରେ ଘଣ୍ଟେ ପୁରା ଲୁହାଳିଆ ବାସୁଛେ। ସଫା ସଫା ନାଇଁ, ସଦା ବି ଡଷ୍ଟ ପାଣି ଆସୁଛି, କିନ୍ତୁ ଛାଣି ଛାଣିକିରି ବାଧ୍ୟ ହୋଇ ଆଉ କୁଆଡ଼େ ଯିବେ, ଏଠୁ ଚଳୁଛନ୍, କିନ୍ତୁ ଗୋଟେ ନଳକୂଅରୁ ସମସ୍ତେ ଚଳାଚଳି କରୁଛନ୍, ଏଣୁକରି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମର ଯେଉଁ ବିଭାଗୀୟ ଅଛନ୍ତି ଯେ ଆର୍ଡବ୍ଲ୍ୟୁଏସ୍ଏସ୍, ତାଙ୍କୁ କହିବି ସେମାନେ ଯେମିତି ଆମର ପାଣି ସପ୍ଲାଏ ହୋଇପାରିବ ତା ପାଇଁ ପଦକ୍ଷେପ ନେବେ ନିଶ୍ଚିତ ରୂପେ। ଏଇଟା ତ ଫାର୍ଷ୍ଟ ମାନେ ଆମର ଏମିତି ରିଟିନ୍ ସେମାନେ କମ୍ପ୍ଲେନ୍ ଆସିନଥିଲା, ଏବେ ଯେହେତୁ ଆସିଲା ଆମେ ଦେଖୁଛୁ ଯେମିତି ଶୀଘ୍ର ସମାଧାନ ହୋଇପାରିବ। ଟଙ୍କାମାଲ ଓ ତନ୍ତଗାଡ଼ ଗ୍ରାମବାସୀଙ୍କ ଜଳକଷ୍ଟ ଦେଖିଲେ ରାଜ୍ୟ ସରକାରଙ୍କ ଶୁଦ୍ଧ ପାନୀୟ ଜଳ ଯୋଗାଣ ନାରାକୁ ତାତ୍ସଲ୍ୟ କରିବା ଭଳି ମନେ ହୁଏ। ଯଦି ଟୋପାଏ ଜଳ ପାଇଁ ଡହଳ ବିକଳ ହେଉଛି ଜୀବନ, ତାହେଲେ ସରକାରୀ ଯୋଜନା କାହା ପାଇଁ? ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ରାଜା ପାଲଙ୍କ ସହ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।